ନମସ୍କାର, ଜୟ ଜଗନ୍ନାଥ। 15 ଦିନ ପରେ ଆଜି ମୁଁ ଭିଡ଼ିଓ ପୁଣି ଆରମ୍ଭ କରିଛି, କାରଣ ମୋ ଜୀବନର ଏତେ ବଡ଼ ଦୁଃଖ ଗୋଟେ ଘଟିଗଲା। 15 ଦିନ ମୁଁ କ'ଣ ପାଇଁ ଭିଡ଼ିଓ କରିନି, ଆପଣମାନଙ୍କୁ ମୁଁ କହିପାରିବିନି। କହିବାକୁ ବି ମୋର ଆଉ ସାହସ ନାହିଁ। କ'ଣ କହିବି? କହିଲେ ଅବଶ୍ୟ ମନଟା ହାଲକା ହେବ, କିନ୍ତୁ କହିପାରିବିନି। ମୋର ଧୈର୍ଯ୍ୟ ନାହିଁ ସେ ଦୁଃଖ କହିବା ପାଇଁ। ମାନେ ଯେମିତି କହନ୍ତିନି, ଭଗବାନ ମୁଣ୍ଡରେ ପଥର ଲଦି ଦିଅନ୍ତି, ମୋ ଜୀବନର ଏମିତି ଗୋଟେ ଦୁଃଖ ଘଟିଗଲା। ଏଇ 15-16 ଦିନ ହେଲା ହେଇଗଲାଣି ଆଜିକି। ମୁଁ ସେଇଥିପାଇଁ ଭିଡ଼ିଓ ବି କରିପାରୁନଥିଲି। ଭିଡ଼ିଓ କରିବାକୁ ବି ଇଚ୍ଛା ହେଲାନି, କାରଣ ଏ ଦୁଃଖକୁ ମୁଁ କେମିତି ସହିକି କରିବି ଭିଡ଼ିଓ? ତେଣୁ ମୁଁ ଆଜିଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ଯଦି ଆପଣମାନଙ୍କର ସପୋର୍ଟ ହେବ ସାଙ୍ଗମାନେ, ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଦୁଃଖକୁ ମୁଁ ଛାତି ଭିତରେ ଚାପି ରଖି ପୁଣି ଭିଡ଼ିଓଟି ଆରମ୍ଭ କରିଛି। ତେଣୁକରି ଆପଣମାନଙ୍କର ସପୋର୍ଟ ହେଲେ ମୁଁ ନିଶ୍ଚୟ ପୁଣି ଭିଡ଼ିଓ କରିବି। ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ, ମୋ ଭାଗ୍ୟରେ ତ ବହୁତ ଦୁଃଖ। କଥାରେ ନାହିଁ ଯେମିତି, ମୁଣ୍ଡ ଉପରେ ଲଳିତା ବିଡ଼ା, ଭଗବାନ ସେଇ ଲଳିତା ବିଡ଼ା ଦେଇନାହାନ୍ତି, ପୁରା ପଥର ମୋ ମୁଣ୍ଡ ଉପରେ ପକାଇଛନ୍ତି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟ ହେଲେ ପୁଣି ନୂଆ ଭିଡ଼ିଓରେ ଆସିବି।